ମୋର ଏତେ ସାରା ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିସାରିବେଣି କି ଘରକୁ ଆସିଲେ ମୁଁ ଟିକେ ଅଳସୁଆ ହେଇଯାଏ। ତ ଆଜିର ଭିଡ଼ିଓ ମୁଁ ରାତି ଖାଇବାରୁ ଆରମ୍ଭ କରୁଛି, କିନ୍ତୁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ତା ପରଦିନର ଲଞ୍ଚ ଟାଇମ୍ ହେଇଯାଇଥିବ, ନହେଲେ ସନ୍ଧ୍ୟା। ମନେ ପଡ଼ୁଛି, କାଲି ଗାର୍ଲିକ୍ ଚଟଣିର ରେସିପି ଅପଲୋଡ଼ କରିଥିଲି। ସେଇ ସେମ୍ ଆଇଟମ୍କୁ ମୁଁ ରାତିରେ ଆଉ ଥରେ ଟିକେ ଅଧିକ ପରିମାଣର ବନେଇଲି, କାରଣ ଯେଉଁଟା ମୋତେ ଭଲ ଲାଗେ, ଲଗାତାର 2ରୁ 3 ଥର ନ ଖାଇଲେ ମୋ ମନ ତ ଆଦୌ ବୁଝେନି। ଚାଲନ୍ତୁ ଦେଖିବା ଡିନରରେ କ'ଣ ଅଛି। ଥିଲା ରୁଟି, 4-5 ପଟରୁ ତ ଆଦୌ ବି କମ୍ ନୁହଁ। ତା ସହିତ ଥିଲା ମୋର ଅତି ପ୍ରିୟ ବରା ଆଳୁ କଷା। ଏତେ ପରେ ବି ମୋ ମାଆର ମନ ବୁଝିଲାନି, ଆଣିକି ଥୋଇଦେଲା ଆଳୁ ପଣସ ମଞ୍ଜି ଭଜା। ହଉ, ତାକୁ ବି ଖାଇଦେବା। ଆଉ ଯେଉଁମାନେ ମୋର ସବୁ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ କି ମୋର ଖାଦ୍ୟ ପରିମାଣଟା କେତିକି କମ୍। ଆଉ ଛଣାଛଣି ଆଇଟମ୍ ତ ଜମା ବି ମୋ ପତ୍ରରେ ପଡ଼େନି, କାହିଁକି ନା ଶାଶୁଘରେ ରୋଷେଇବାସ କରିସାରିଲା ପରେ ଆଉ ମୋର ଇଚ୍ଛା ହୁଏନି ଖାଇବା ପାଇଁ। କିନ୍ତୁ ଏଠି ତ ସେମିତି ରୋଷେଇର କୌଣସି ବି ଟେନସନ୍ ନାହିଁ। ମା ରାନ୍ଧି ଦେଉଛି, ମୁଁ ଖାଇଦେଉଛି। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି।